ତବ ମରଣେ ରଚିଲ ଶାନ୍ତି କାଲବରୀ କ୍ରୁଶରେ। ତବ ଉତ୍ଥାନେ ଢାଳିଲ ଶାନ୍ତି ଶୋକାର୍ତ୍ତ ଅନ୍ତରେ। ଖ୍ରୀଷ୍ଟ ହେ ତୁମ ଶାନ୍ତି ଓ ରାଜ୍ୟ ସ୍ଥିର ହେବ ଧରାରେ। ଖ୍ରୀଷ୍ଟ ହେ ତୁମ ଶାନ୍ତି ଓ ରାଜ୍ୟ ସ୍ଥିର ହେବ ଧରାରେ। ହେ ଶାନ୍ତି ରାଜନ, ହେଉ ତୁମ ବନ୍ଦନ ଆସିଲ। ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ସାନ୍ତ୍ୱନାଦାୟକ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ସୁସମାଚାର 16 ଅଧ୍ୟାୟର 22 ପଦରେ ଆମେମାନେ ଏହିପରି ପାଠ କରୁ, "ସେହିପରି ତୁମେମାନେ ବର୍ତ୍ତମାନ ଦୁଃଖ ପାଉଅଛ, କିନ୍ତୁ ମୁଁ ପୁନର୍ବାର ତୁମମାନଙ୍କୁ ଦର୍ଶନ ଦେବି ଆଉ ତୁମମାନଙ୍କ ହୃଦୟ ଆନନ୍ଦିତ ହେବ ଓ କେହି ତୁମମାନଙ୍କ ଠାରୁ ତୁମମାନଙ୍କର ଆନନ୍ଦ ହରଣ କରିବ ନାହିଁ।" ପ୍ରଭୁ ଖ୍ରୀଷ୍ଟ ନିଜ ଶିଷ୍ୟମାନଙ୍କ ସହିତ କଥୋପକଥନ କରିବା ସମୟରେ ନିଜର ମୃତ୍ୟୁ ସମ୍ବନ୍ଧରେ ସେମାନଙ୍କୁ ଜଣାଇଲେ। ଶିଷ୍ୟମାନେ ଏହି କଥା ଶୁଣି ଅତ୍ୟନ୍ତ ଦୁଃଖିତ ହେଲେ। ମୃତ୍ୟୁ ତ ସମସ୍ତଙ୍କୁ ଦୁଃଖିତ କରିଥାଏ, ଶୋକିତ କରିଥାଏ। ତଥାପି ପ୍ରଭୁ ଖ୍ରୀଷ୍ଟ ଏଥିପାଇଁ ଜଗତକୁ ଆସିଥିଲେ, ଯେପରି ମାନବର ମୁକ୍ତି ନିମନ୍ତେ ସେ ଆପଣା ପ୍ରାଣ ଦାନ କରି ବଳିଦାନ ହେବେ। ସେ ଆହୁରି କହିଲେ ଯେ ସେ ତୃତୀୟ ଦିନରେ ମୃତ୍ୟୁରୁ ପୁନରୁତ୍ଥାନ କରିବେ, ଯଦ୍ୱାରା ଦୁଃଖରେ ଜର୍ଜରିତ ଶିଷ୍ୟମାନେ ଏପରି ଆନନ୍ଦରେ ଆନନ୍ଦିତ ହେବେ ତଥା ଏପରି ଆନନ୍ଦରେ ପରିପୂର୍ଣ୍ଣ ହେବେ, ଯାହା କେହି ସେମାନଙ୍କଠାରୁ ହରଣ କରିବ ନାହିଁ। ପ୍ରଭୁ ଖ୍ରୀଷ୍ଟ ମୃତ୍ୟୁ ଚୟନ କଲେ। କାଲବରୀର କ୍ରୁଶରେ ଦୁଃଖ ଭୋଗ କଲେ। ସେ ନିଜର ପ୍ରାଣ ସମସ୍ତ ମାନବ ଜାତିର ଉଦ୍ଧାର ନିମନ୍ତେ ଦାନ କଲେ। ତାହାଙ୍କ ମୃତ୍ୟୁରେ ଅନେକ ତ ଶୋକ କଲେ, ତଥାପି ସେ କହନ୍ତି, ତାହାଙ୍କ ମୃତ୍ୟୁ ଏହିପରି ଏକ ଆନନ୍ଦକୁ ପ୍ରସ୍ତୁତ କରୁଥିଲା, ଯେଉଁ ଆନନ୍ଦ କେବେ ସମାପ୍ତ ହେବ ନାହିଁ, ଯେଉଁ ଆନନ୍ଦ କେହି ଆମଠାରୁ ହରଣ କରିପାରିବ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ପାଇଁ ପ୍ରାଣଦାନ କରି ତୃତୀୟ ଦିନରେ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ମନୁଷ୍ୟର ମୁକ୍ତିର କାର୍ଯ୍ୟ ସମ୍ପନ୍ନ କରିଅଛନ୍ତି। ଯିଏ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ମୁକ୍ତି ପ୍ରାପ୍ତ ହୁଏ ତଥା ଚିରନ୍ତନ ଆନନ୍ଦ ପ୍ରାପ୍ତ ହୁଏ। ସେହି ଆନନ୍ଦ ପ୍ରାପ୍ତ ହେବା ନିମନ୍ତେ ଈଶ୍ୱର ଆପଣଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ। ଧନ୍ୟବାଦ।